ପୁଣି ବନ୍ଦ ହେଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ପାଣି ପିଇ ନାହାନ୍ତି ଠାକୁର। ମହାବାରୁଣୀ ସ୍ନାନକୁ ନେଇ ଗତକାଲି ଦୁଇ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଥିଲା। ସମାଧାନ ପାଇଁ ମନ୍ଦିର ପ୍ରଶାସନ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛି। ନୀତିକାନ୍ତି ସୁପରିଚାଳନା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ନେତୃତ୍ୱରେ ବୈଠକ ବସିଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଅପରାହ୍ନରେ ପୁଣି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, କ'ଣ ହୋଇଛି ଅଧିକ ସୂଚନା? ଦେଖନ୍ତୁ ପ୍ରିୟଙ୍କା, ଯେଭଳି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଯୋଉ ରହିଛନ୍ତି ଯୋଉ ନୀତିକାନ୍ତିକୁ ନେଇ ସେବାୟତମାନଙ୍କ ମଧ୍ୟରେ ଯୋଉ ମନୋମାଳନ ରହିଛି, ତା ଫଳରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଅପୂଜା ରହିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଆଜି ଉପାସ ରହିଛନ୍ତି। ଏଥିରେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ମଧ୍ୟ ତତ୍ପର ରହିଛି କିଭଳି ଭାବେ ଯୋଉ ରହିଛି ଯୋଉ ସେବାୟତମାନଙ୍କ ମଧ୍ୟରେ ତାଙ୍କର ଯୋଉ ମନୋମାଳନ ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇ ମଧ୍ୟ ଏକ ବୈଠକ ଡାକିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏକ ବୈଠକ ଡକାଇଥିଲା। ସେଥିରେ ମଧ୍ୟ ଯୋଉ ରହିଛି ମନ୍ଦିର କଣ ଆଲୋଚନା କରାଗଲା ଏବଂ ନିଷ୍କର୍ଷ କାହିଁକି ବାହାରି ପାରିଲା ନାହିଁ? ଦେଖନ୍ତୁ ପ୍ରିୟଙ୍କା, ସେ ଯୋଉ ବୈଠକ ଡକାଯାଇଥିଲା ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ମନ୍ଦିର ବୈଠକ ଡକାଯାଇଥିଲା, ଦୁଇ ସେବାୟତ ନିଯୋଗ ମଧ୍ୟରେ ଯୋଉ ବିବାଦ ଦେଖାଯାଇଛି ସେ ବିବାଦ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସମାଧାନ ସୂତ୍ର ବାହାର କରାଯିବ ଏନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, କିନ୍ତୁ ବୈଠକରେ କୌଣସି ସମାଧାନ ସୂତ୍ର ବାହାରି ପାରିଲା ନାହିଁ। ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ଯାହା ଦେଇଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି, ପୁଣି ଅପରାହ୍ନରେ ବୈଠକ କରାଯିବ। ଯେହେତୁ ମହାପ୍ରଭୁ ଲିଙ୍ଗରାଜଙ୍କର ଗତକାଲି ବାଲେଶ୍ୱର ଯାତ୍ରା ସ୍ଥାନ ଥିଲା, ସେଇ ସ୍ଥାନ ଯେ ପରମ୍ପରା ପୂର୍ବ ପରମ୍ପରା ଭଙ୍ଗ ହୋଇଛି, ଏଟା କେବଳ ଆଜି ନୂଆ କଥା ନୁହେଁ। କେବେ କେତେବେଳେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୂର୍ବ ପରମ୍ପରା ଭଙ୍ଗ ହୋଇଛି, ତ ଆଉ କେତେବେଳେ ଦେଖିଲା ନିଯୋଗ ନିଯୋଗ ମଧ୍ୟରେ ଲାଗି ରହିଥିବା ତାଙ୍କର ମନୋମାଳିନ ଯୋଗୁଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମଧ୍ୟ ଆଜି ଉପାସ ରହିବାକୁ ପଡିଛି। ଯାହାଫଳରେ ମହାପ୍ରଭୁଙ୍କର ଯୋଉ ଉପାସ ରହିବା ଫଳରେ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରେ ମଧ୍ୟ ତତ୍ପର ହୋଇଛନ୍ତି କିଭଳି ଭାବେ ଏହାକୁ ସମାଧାନ ସୂତ୍ର ବାହାର କରାଯିବ ଏବଂ ନିଯୋଗ ନିଯୋଗ ମଧ୍ୟରେ ସମନ୍ୱୟ ରଖାଯିବ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସମାଧାନ ଠିକ୍ ହେଇପାରିବ, ମହାପ୍ରଭୁ କିଭଳି ଉପାସ ନ ରହିବେ ଏବଂ ନୀତିକାନ୍ତି ଭକ୍ତମାନେ ସଦୟ ଭାବେ ଠିକ୍ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ମନ୍ଦିର ବୈଠକ ବସିବ। ଯାହା ସୂଚନା ରହିଛି ପ୍ରିୟଙ୍କା, ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ନୀତିକାନ୍ତିକୁ ସମାଧାନ କରିବା ପାଇଁ ଏବଂ ସମାଧାନ ସୂତ୍ର ବାହାର କରିବା ପାଇଁ ମହାପ୍ରଭୁ ଯୋଉ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଜି ଅପରାହ୍ନ 4:00 ଯାହା ସୂଚନା ରହିଛି, ଯାହା ମନ୍ଦିର ଅଧିକାରୀ ଆମକୁ ସୂଚନା ଦେଉଥିଲେ, ଯାହା 4:00 ପୁଣି ବୈଠକ ଡକାଯିବ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଭୁବନେଶ୍ୱର ରହିବେ ଏବଂ ସହକାରୀ ପୋଲିସ କମିଶନର ରହିବେ, ବଡ଼ୁ ନିଯୋଗ ସମିତିର ସମ୍ପାଦକ ରହିବେ, ଦାମ ନିଯୋଗ ସମିତିର ସମ୍ପାଦକ ରହିବେ, ପୂଜାପୂର୍ଣ୍ଣା ସମିତିର ସମ୍ପାଦକ ରହିବେ। ଏହା ସହିତ ମନ୍ଦିର ଯୋଉ କର୍ମ ଯୋଉ ରହିଛି ମହାପ୍ରଭୁଙ୍କର ନୀତିକାନ୍ତିରେ ଏବଂ ଯୋଉ ସେବାରେ ଯୋଉ ରହିଛନ୍ତି ବିଭିନ୍ନ ନିଯୋଗ ରହିଛନ୍ତି ତାଙ୍କୁ ଡକେଇ ବୈଠକ କରାଯିବ ଏବଂ ବୈଠକରେ ସମାଧାନ ସୂତ୍ର ବାହାର କରାଯିବ ଯେ ଏଇଭଳି ପରମ୍ପରା ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ପାଖରେ ବାରମ୍ବାର ହେଉଛି କାହିଁକି, କେତେବେଳେ ମହାପ୍ରଭୁ ଲିଙ୍ଗରାଜ ଉପାସ ରହୁଛନ୍ତି ତ ଆଉ କେତେବେଳେ ମହାପ୍ରଭୁଙ୍କ ପୂର୍ବ ପରମ୍ପରା ଭଙ୍ଗା ରହୁଛି। ସେଥିରେ ହାଣ୍ଡିଭଙ୍ଗା ଯାତ ଗତକାଲି 12 ବର୍ଷ ପରେ ଯୋଉ ହାଣ୍ଡିଭଙ୍ଗା ଯାତ ଅଛି ସେ ହାଣ୍ଡିଭଙ୍ଗା ସ୍ଥାନ ଯୋଉ ରହିଥିଲା ଭୁବନେଶ୍ୱର ସ୍ଥାନ ଗତକାଲି ବନ୍ଦ ହେଇଥିଲା, ଆଗରୁ ମଧ୍ୟ ମହାପ୍ରଭୁଙ୍କ ହାଣ୍ଡିଭଙ୍ଗା ଯାତ ବନ୍ଦ ହେଇଥିଲା, ଏଇ ଚାପଖେଳ ମଧ୍ୟ କେତେବେଳେ ଅସ୍ତ ଦେଖାଯାଇଥିଲା। ତା ଭିତରେ ମଧ୍ୟ ଯୋଉ ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କ ଯୋଉ ଆସୁଛି ରୁକୁଣା ରଥ, ରୁକୁଣା ରଥ ଯୋଉ ନିର୍ମାଣ ବର୍ତ୍ତମାନ ଚାଲିଛି, ତାହା ସେବାୟତ ଆଜି ଯୋଉ ତାଙ୍କର ଚକ ଅଖ ପୂଜା କରିବା କଥା, ତା ଚକ ଅଖ ଯେହେତୁ ମହାପ୍ରଭୁଙ୍କ ପୂଜା ନୀତିକାନ୍ତି ଆଜି ହେଇପାରି ନାହିଁ, ସେଥିପାଇଁ ମହାପ୍ରଭୁଙ୍କ ଚକ ଅଖ ଆଜି ପୂଜା ହେଇପାରିନି। ଯେହେତୁ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଯୋଉ ରହିଥିଲା ରୁକୁଣା ରଥ, ରୁକୁଣା ରଥର ଚକ ଅଖ ଆଜି ତାର ପୂଜା ହେବା କଥା, ସେଇ ମଧ୍ୟ ଅଟକି ରହିଛି। ତାଙ୍କର ମଧ୍ୟ ସେମାନେ ଧମକ ଦେଲେଣି ଯେ ଯଦି ଏହାର ସମାଧାନ ସୂତ୍ର ନ ବାହାରିପାରେ ତାହେଲେ ଆମ ରଥ କାମ ମଧ୍ୟ ବହୁତ ବିଳମ୍ବ ହବ, ହୁଏତ ମଧ୍ୟ ଏତେ କିଛି ବିବାଦ ଦେଖା ଦେଇପାରେ। ଆଲୋକ, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ ଥିଲେ ଆଲୋକ ପ୍ରଧାନ ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଦୁଇ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ପାଣି ପାଇନାହାନ୍ତି ଠାକୁର ଏବଂ ନୀତିକାନ୍ତିକୁ ସୁପରିଚାଳନା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ନେତୃତ୍ୱରେ ବୈଠକ ବସିଥିଲା, କିନ୍ତୁ ଏହି ବୈଠକ ବିଫଳ ହୋଇଛି। ଅପରାହ୍ନରେ ପୁଣି 4:00 ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ, ଅପରାହ୍ନ 4:00 ପୁଣି ଏକ ବୈଠକ ବସିବ।